ଆରେ, ଏଠି ତ ସମସ୍ତେ ଅଛନ୍ତି, ମୋ ଫଟୋ ତ ନାହିଁ। ମୁଁ କହିଥିଲି ନା, ତତେ ରାସ୍ତାରୁ ପାଇକି ଆଣିଛୁ। ଜେଜେବାପା, ଜେଜେମା, ବାହାଘର ଫଟୋରେ ତ ତମେ ନାହଁ। ତମକୁ ବି ସେମାନେ ରାସ୍ତାରୁ ପାଇକି ଆଣିଛନ୍ତି? ସେତେବେଳେ ଖରା ଦିନ ଥିଲା ତ, ମୁଁ ଆମ୍ବ ଖାଇବାକୁ ପଳେଇଥିଲି, ଆଉ ଫଟୋ ଉଠେଇ ପାରିଲିନି। ଆଉ ହୁଁ ହୁଁ ବାପା, ବୋଉ, ତମ ବାହାଘର ବେଳେ ମୁଁ କୋଉଠି ଥିଲି? ବାହାଘର ଫଟୋରେ ତ ମୁଁ ନାହିଁ। ସେତେବେଳେ ତୁ ଆମ ପାଖରେ ନଥିଲୁ ପରା। ନଥିଲି? ତାହେଲେ ମୁଁ କୁଆଡେ ଯାଇଥିଲି? ସେତେବେଳେ ତୁ ଆକାଶରେ ଗୋଟେ ସୁନ୍ଦର ପରି ପାଖରେ ଥିଲୁ। ତାହେଲେ ମୁଁ ତଳକୁ କେମିତି ଆସିଲି? କଣ ଖାଲି ଅନିଆ ଅନି ହଉଛ? ମତେ କହୁନ, ମୁଁ ତଳକୁ କେମିତି ଆସିଲି? ସେଇ ପରି ତତେ ଆମ ପାଖରେ ଛାଡି ଦେଇକି ଗଲା। ମତେ କାହିଁକି ଛାଡିଦେଲା? ତୁ ସେଠି ବହୁତ ଦୁଷ୍ଟ ହଉଥିଲୁ ତ, ସେଥିପାଇଁ। ଓହୋ, ହେଲେ ଫୋନରେ ତ କହୁଛି ପିଲାମାନେ ଆମ ମମି ପେଟରେ ରୁହନ୍ତି। ତାହେଲେ ମୁଁ ପରି ପାଖରେ ଥିଲି ନା ମମିଙ୍କ ପେଟରେ? ଓହୋ, ତମେ ପୁଣି ଅନ୍ୟ ଆନି ହେଲ। ଓହୋ, ତୁ କେତେ କଥା ପଚାରୁଛୁ? ପଚାରି ପଚାରି ଆମ ମୁଣ୍ଡ ଖାଇସାରିଲୁଣୁ। ଓହୋ, ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। ତୁ ଏତେ ସବୁ କଥା ବଡ ହେଲା ପରେ ଜାଣିବୁ। ଯା, ଚୁପଚାପ ପଢିବୁ। ମୋ ବାପା ବୋଉ ତାଙ୍କ ବାହାଘରକୁ ମତେ ଡାକିଲେନି। ସେଠି ସମସ୍ତେ ଥିଲେ ଆଉ ଫଟୋ ବି ଉଠେଇଲେ। ଆଇଡିଆ! ହ୍ୟାଲୋ ଏଆଇ, ଫୁସ୍ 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 ଫୁସ୍। ଦେଖିବା ଏଥର ମତେ କିଏ କହିବ ପାଇକି ଆଣିଛନ୍ତି ବୋଲି। ଦାଦା, ମୁଁ ଏବେ ଆସୁଛି।